ସବାଇ ଘାସରୁ ପ୍ରସ୍ତୁତ ହୋଇଛି ଭଳିକି ଭଳି ସାମଗ୍ରୀ। ଘର ସାଜସଜା ଠାରୁ ଆରମ୍ଭ କରି ଆହୁରି କେତେ କ'ଣ ଆଖି ଲାଖିଯିବା ପରି 20ରୁ ଉର୍ଦ୍ଧ୍ୱ ସାମଗ୍ରୀ। କେବଳ ଦେଶରେ ନୁହେଁ, ଏବେ ବିଦେଶରେ ବି ଏହି ସାମଗ୍ରୀ ଲୋକପ୍ରିୟ ହୋଇଛି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ମହିଳାମାନେ ଏବେ ସବାଇ ଘାସରେ ଭଳି ଭଳି ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଉର୍ମା ସହାୟତାରେ ଏହି ସାମଗ୍ରୀକୁ ଆମେରିକା ପଠାଯାଇଛି ଏବଂ ସେଠାରେ ଏହାର ଚାହିଦା ବଢ଼ିବା ପରେ ବିକ୍ରି ପାଇଁ ବଜାର ସୃଷ୍ଟି ହୋଇପାରିଛି। ଆନ୍ତର୍ଜାତିକ ବଜାରରେ ସବାଇ ଘାସର ହସ୍ତକଳା ସାମଗ୍ରୀକୁ ବିକ୍ରି କରିବା ପାଇଁ ମୟୂରଭଞ୍ଜ ସବାଇ ଫାର୍ମାସିସ୍ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍କୁ ଏହାର ଲାଇସେନ୍ସ ମଧ୍ୟ ମିଳିସାରିଛି। ସବାଇରେ ଆମର ଗୋଟେ ଫାର୍ମାସ ପ୍ରଡ୍ୟୁସର କମ୍ପାନୀ କରାହେଇଛି, ଯାହାର ନାଁ ହେଉଛି ମୟୂରଭଞ୍ଜ ସବାଇ ଫାର୍ମାସ ପ୍ରଡ୍ୟୁସର କମ୍ପାନୀ। ତ ଏଇ କମ୍ପାନୀ ଆମେ କିଛିଦିନ ତଳେ ଆପ୍ଲାଏ କରୁଥିଲେ କି ଏକ୍ସପୋର୍ଟ ଲାଇସେନ୍ସ ପାଇ, ତ ସେଇଟା ଆମେ ପାଇଛୁ ଏକ୍ସପୋର୍ଟ ଲାଇସେନ୍ସ। ଆଉ ଆମେ ଚେଷ୍ଟା କରୁଥିଲୁ କି ନା ଏଇଟା କେମିତି ଆମେ ଏକ୍ସପୋର୍ଟ କରିବା, ଆମର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ସ ଅଛି ସବାଇରେ। ତ ପ୍ରଥମ ଥର ପାଇଁ ଆମର ଫ୍ଲୋରିଡ଼ାକୁ ଯାଇଛି, USA। 22 ପ୍ରକାରର ଜିନିଷ ଆଜି ସାମ୍ପଲ୍ ଅର୍ଡ଼ର ଆମେ ପଠାଇଛୁ। ସେମାନେ ତ ବହୁତ ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି ଏବଂ କହିଛନ୍ତି ତାଙ୍କର ଜିନିଷ ଆମେ ଯାହା ପଠାଇଥିଲୁ ବହୁତ ପସନ୍ଦ ହେଇଛି ସେମାନଙ୍କୁ, ଆଉ କହିଛନ୍ତି ନାହିଁ ଆହୁରି ଫର୍ଦର ଅର୍ଡ଼ର ଦେବେ। ଆମର ଯେତେ ଲୋକ କାମ କରୁଛନ୍ତି, ଯଦି ଆମେ ଦେଖିବା ନିଶ୍ଚୟ ପ୍ରାୟ 2-3 କୋଟି ବିଜନେସ୍ କରିପାରୁଛନ୍ତି ଏବଂ ଆମର 19 ପ୍ରଡ୍ୟୁସର ଗ୍ରୁପ୍ ଆମେ ଫର୍ମେସନ୍ କରିଛୁ। ଆଉ ସେମାନେ ପ୍ରାୟ ପାଖାପାଖି ଦେଖିଲେ ଆଭରେଜ୍ ଆମର 500-600 ଲୋକ ସେଥିରେ କାମ କରୁଛନ୍ତି। 2012 ମସିହାରୁ ଓର୍ମାସ ପକ୍ଷରୁ ଜିଲ୍ଲାର କିଛି SHG ମହିଳାଙ୍କୁ ନେଇ କିଛି ସବାଇ ପ୍ରଡକ୍ଟ ଗ୍ରୁପ୍ ଗଠନ କରାଯାଇଥିଲା। ସେମାନଙ୍କୁ ଟ୍ରେନିଂ ପାଇଁ ଅହମ୍ମଦାବାଦ ସହ ଅନ୍ୟ କିଛି ସ୍ଥାନକୁ ପଠାଯାଇଥିଲା। ତାଲିମ ପାଇବା ପରେ ଓର୍ମାସ ପକ୍ଷରୁ ସେମାନଙ୍କୁ ସବୁ ପ୍ରକାରର ସହାୟତା ଯୋଗାଇ ଦିଆଯାଇଛି, ଏପରିକି ସାମଗ୍ରୀଗୁଡ଼ିକର ବିକ୍ରି ବଟା ପାଇଁ ସହରରେ ସ୍ୱତନ୍ତ୍ର ଷ୍ଟଲ୍ ମଧ୍ୟ ଖୋଲାଯାଇଛି। 2011 ଆମ ଟ୍ରେନିଂ ହୋଇଥିଲା, 2013 ଗତ ବର୍ଷଟା ହେଉଛି ଯେ 35 ଲକ୍ଷ ଟଙ୍କା ଆମର ବିକ୍ରି ହୋଇଥିଲା, ଲାଭ ହୋଇଥିଲା 19 ଲକ୍ଷ ଟଙ୍କା। SHG କମ୍ ଜିନିଷ କରିଥିଲେ କିନ୍ତୁ ପ୍ରଡ୍ୟୁସର୍ରେ ସବୁକିଛି ଜିନିଷ ତିଆରି ବି କଲେ ଆଉ ଟ୍ରେନିଂ ବି ନେଲେ, ପ୍ଲମ୍ ମେସିନ୍ରେ ବି ଆମେ ଟ୍ରେନିଂ ନେଲେ ଆଉ ହାତ ତିଆରି ବି ଜିନିଷ ଟ୍ରେନିଂ ନେଲେ। ସେଇଠୁ ଆମେ ମାନେ ଛୋଟ ଜିନିଷରୁ ଉପରକୁ ମାନେ ଲ୍ୟାମ୍ପ, ବଡ଼ ବଡ଼ ଲ୍ୟାମ୍ପ, 6 ଫୁଟିଆ ଲ୍ୟାମ୍ପ ବି ତିଆରି କଲୁ। ଏଇଟା ବି ବହୁତ ବହୁତ ଧନ୍ୟବାଦ ଆମର କ'ଣ ଯେ କିଏ SHG ମା ମାନେ କି ସବେଇ ଘାସରେ ଜିନିଷ ତିଆରି କରି କି 5-10-15 ଇନକମ୍ କରିକି ଯଦି ଆମେ ଛୁଆ ପିଲା କି ଘର ସଂସାର ଚଳେଇକି ଯଦି ଆମେ କିଛି ଖୁସ୍ ହେଇପାରୁଛୁ ତାଠୁ ବଡ଼ ଜିନିଷ କିଛି ନାହିଁ। ଫାର୍ଷ୍ଟ ମୁଁ ଯେତେବେଳେ ଆସିକି କାମ କଲି ଏଠି 500 ଟଙ୍କା ମାତ୍ର ଇନକମ୍ କରିଥିଲି, ତାପରେ ଏମିତି ସବୁଦିନ ଆସି ଆସି ମାସକୁ ପ୍ରାୟ 6,000-7,000 ଇନକମ୍ କରିଛି। ବହୁତ କିଛି ତ ଜିନିଷ ତିଆରି କରିଛି ଆଉ ବହୁତ ଖୁସି ବି ଲାଗୁଛି। ମହିଳାମାନେ ଏଠାରେ କାମ କରି ସ୍ୱାବଲମ୍ବୀ ହେବା ସହିତ ମାସିକ 5,000-20,000 ଟଙ୍କା ଆୟ କରୁଛନ୍ତି। ଏପରିକି ସଂସ୍ଥା ବାର୍ଷିକ 50 ଲକ୍ଷରୁ ଅଧିକ ବ୍ୟବସାୟ କରୁଛି। ମୟୂରଭଞ୍ଜ ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।